ଦେଶରୁ ହଟିନି କରୋନା ସଙ୍କଟ। ଦେଶରେ ପୁଣି ଏକ ନୂତନ ଭାଇରସର ଚିହ୍ନଟ, ଯାହାକି ଟମାଟୋ ଭାଇରସ ନାମରେ ନାମିତ। ପୁଣି ଏହି ନୂତନ ଭୂତାଣୁ ଦେଶରେ ଆତଙ୍କ ସୃଷ୍ଟି କରିଛି। କେରଳର କୋଲାମ, ନେଡୁଭାତୁର, ଆର୍ଯ୍ୟାକମ୍ବୁ ସହରରେ ଏହି ଭାଇରସ ଦ୍ୱାରା ଜ୍ୱରର ପ୍ରଭାବ ଅଧିକ ରହିଛି। ସ୍ୱାସ୍ଥ୍ୟ ଅଧିକାରୀମାନେ ଲୋକଙ୍କୁ ସଚେତନ କରିବା ଉଦ୍ଦେଶ୍ୟରେ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରାୟତଃ 5 ବର୍ଷରୁ କମ୍ ବୟସର ପିଲାମାନଙ୍କୁ ଏହି ଜ୍ୱର ଅଧିକ ପ୍ରଭାବିତ କରୁଥିବାରୁ କେରଳର ସ୍ୱାସ୍ଥ୍ୟ ବିଭାଗ ସକ୍ରିୟ ଭାବରେ ନଜର ରଖିଛି। ଜନସ୍ୱାସ୍ଥ୍ୟ ବିଭାଗର ରିପୋର୍ଟ ଅନୁସାରେ ରୋଗୀର ଶରୀରରେ ଫୁଲାଗୁଡ଼ିକ ପ୍ରାୟତଃ ଗୋଲାକାର ଏବଂ ଲାଲ ରଙ୍ଗର ହୋଇଥାଏ, ତେଣୁ ଏହାକୁ ଟମାଟୋ ଫ୍ଲୁ ବା ଟମାଟୋ ଜ୍ୱର ନାମରେ ନାମିତ କରାଯାଇଛି। ଏହି ଭୂତାଣୁ ଦ୍ୱାରା ଶରୀରରେ ଦାଗ ଦେଖାଯାଏ, ଯାହା ପ୍ରାୟତଃ ଟମାଟୋର ଆକାରରେ ହୋଇଥାଏ। ଚର୍ମରେ ଫଳିଯିବା ସହ କୁଣ୍ଡାଇ ହେବା ଏବଂ ଜିଭର ଜଳୀୟ ଅଂଶ ହ୍ରାସ ପାଇଥାଏ। ଅଧିକାଂଶ ସମୟରେ ଶରୀରର ବିଭିନ୍ନ ସ୍ଥାନରେ ଫୁଲା ଦେଖାଯାଏ। ଏଥିସହ ରୋଗୀ ଶରୀରରେ ହାଇ ଫିଭର, ଶରୀରରେ ଗଭୀର ଯନ୍ତ୍ରଣା, ଗଣ୍ଠି ଫୁଲା, ଥକାପଣ ଆଦି ପରିଲକ୍ଷିତ ହୋଇଥାଏ। ଏହି ଭୂତାଣୁକୁ କଣ୍ଟ୍ରୋଲ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଭାବରେ ଜନସଚେତନତା ଆରମ୍ଭ କରିବା ସହ ରୋଗୀମାନଙ୍କୁ ଚିହ୍ନଟ କରି ପୃଥକ ଭାବରେ ତାଙ୍କର ଚିକିତ୍ସା ଚଳାଇଛି। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।